ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନର ହବ୍ ହେବାକୁ ଯାଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଉତ୍ପାଦନ ହେବ ବ୍ରହ୍ମୋସ ମିସାଇଲ। ଉତ୍ପାଦନ ୟୁନିଟ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ରହ୍ମୋସ କ୍ଷେପଣାସ୍ତ୍ର ସମେତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଉତ୍ପାଦନ ପାଇଁ ଏକ ଉତ୍ପାଦନ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ମଞ୍ଜାହନପୁରର ଓଷାମଣ୍ଡି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଉତ୍ପାଦନ ୟୁନିଟ୍ ସହ ଡିଆର୍ଡିଓର ଏକ ଲ୍ୟାବ୍ ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଦୁନିଆର କୌଣସି ଦେଶ ଭାରତ ଉପରେ ଖରାପ ନଜର ପକାଇବାକୁ ଯେପରି ସାହସ କରିବେନି, ସେଥିପାଇଁ ବ୍ରହ୍ମୋସ ନିର୍ମାଣ କରୁଛୁ। ମାତ୍ର ଏହା ବିଶ୍ୱର କୌଣସି ଦେଶ ଉପରେ ଆକ୍ରମଣ ପାଇଁ ନୁହେଁ। ନୂଆ ଭାରତର ମୂଳଦୁଆ ଅଟଳ ବିହାରୀ ବାଜପେୟୀ ପକାଇଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାର ନିର୍ମାଣ କରୁଛନ୍ତି। ଅଟଳ ବିହାରୀ ବାଜପେୟୀ ବିଶ୍ୱର ପ୍ରବଳ ବିରୋଧ ପରେ ବି ପୋଖରଣରେ ପରମାଣୁ ପରୀକ୍ଷଣ କରି ନିଜ ଶକ୍ତିର ପରିଚୟ ଦେଇଥିଲେ। और साथ ही साथ रक्षा उत्पादन के मामले में भी उत्तर प्रदेश का इस हिंदुस्तान में एक विशेष स्थान बनाने में यह कामयाब होगा, ऐसा मेरा पूरा विश्वास है। इससे लखनऊ उत्तर प्रदेश के रहने वाले लोगों को रोजगार भी हासिल होगा और सबसे बड़ी बात जिसे मैं देखता हूं, दूर तक मैं देखता हूं कि हम उत्तर प्रदेश की अर्थव्यवस्था में भी एक नया अध्याय जुड़ जाए। प्रतिरक्षा हब है उत्तर प्रदेश। କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତ ହେଉଛି ଏକ ଦେଶ ଯିଏ ସମଗ୍ର ବିଶ୍ୱକୁ କରୁଣାର ବାର୍ତ୍ତା ଦେଇଆସିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତ ଏହାର ସୁରକ୍ଷା ପ୍ରସଙ୍ଗରେ କୌଣସି ବୁଝାମଣାକୁ ସ୍ଥାନ ଦେବ। ଭାରତ ନିଜ ସୁରକ୍ଷା ପ୍ରସଙ୍ଗ ଓ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ। इस भूमि पर डीआरडीओ की एक अत्याधुनिक लैब की स्थापना, यह लखनऊ के लिए, प्रदेश के लिए, देश की रक्षा सेवाओं के लिए बहुत महत्वपूर्ण होगा। उत्तर प्रदेश में ब्रह्मोस मिसाइल उत्पादन यूनिट देशर सुरक्षा दिगरे एक बड़ पदक्षेप। भारत एवं अस्त्र शस्त्र आमदानी देश नुहे, बरम रप्तानिकारी देश होबाकु जाउछि। ब्यूरो रिपोर्ट, अर्गस न्यूज।